ରାକ୍ଷୀ ପୂର୍ଣ୍ଣିମା ଦିନ କରନ୍ତୁ ନାହିଁ ଏହି ଭୁଲ, ଭାଇର ହେବ ସର୍ବନାଶ। ସାଧାରଣତଃ ଶ୍ରାବଣ ମାସର ପୂର୍ଣ୍ଣିମାରେ ରକ୍ଷାବନ୍ଧନ ଏବଂ ଆଗାମୀ ଦିନ ବଳଭଦ୍ରଙ୍କ ଜନ୍ମଦିନ ପାଳନ ହୋଇଥାଏ। କିନ୍ତୁ ଚଳିତ ମାସ 30 ତାରିଖରେ ରକ୍ଷାବନ୍ଧନ ପାଳିତ ହେବା ସହିତ 31 ପୂର୍ଣ୍ଣିମା ଏବଂ ବଳଭଦ୍ରଙ୍କ ଜନ୍ମଦିନ ରହିବ। କାରଣ 30 ତାରିଖ ସକାଳ 10:59 ହିଁ ପୂର୍ଣ୍ଣିମା ଆରମ୍ଭ ହୋଇଯିବ ଏବଂ ଆଗାମୀ ଦିନ ସକାଳ 7:05 ପର୍ଯ୍ୟନ୍ତ ରହିବ। କିନ୍ତୁ କହି ରଖିବୁ ଯେ ଅଗଷ୍ଟ 31 ସକାଳେ 7 ପ୍ରତିପଦ କାରଣରୁ ଅଗଷ୍ଟ 30 ଦ୍ୱିପ୍ରହରରେ ହିଁ ବଳଭଦ୍ରଙ୍କ ଜନ୍ମଦିନ ପାଳିତ ହେବ। ରକ୍ଷାବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। କିନ୍ତୁ ଯଦି ଭଉଣୀ ଭଦ୍ରା କାଳରେ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ତେବେ ଭାଇର ଅମଙ୍ଗଳ ହୋଇଥାଏ। ସୂର୍ପଣଖା ମଧ୍ୟ ରାବଣ ହାତରେ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା କାରଣରୁ ଅଳ୍ପଦିନ ମଧ୍ୟରେ ରାବଣର ମୃତ୍ୟୁ ହୋଇଥିଲା। ଭଦ୍ରା ହେଉଛନ୍ତି ଶନିଦେବଙ୍କ ଭଉଣୀ। ନିଜର ଅହଙ୍କାର କାରଣରୁ ସେ ବ୍ରହ୍ମଦେବଙ୍କ ଅଭିଶାପ ପ୍ରାପ୍ତ ହୋଇଥିଲେ। ଅଭିଶାପ ଅନୁଯାୟୀ ଭଦ୍ରା କାଳ ପଡ଼ିଲେ କୌଣସି ଶୁଭକାର୍ଯ୍ୟ ହୋଇପାରିବ ନାହିଁ। ଚଳିତ ବର୍ଷ ଭଦ୍ରାକାଳ ଅଗଷ୍ଟ 30ରେ ପଡ଼ିବ। କିନ୍ତୁ ତାହା ମର୍ତ୍ତ୍ୟରେ ନୁହେଁ ବରଂ ପାତାଳରେ। ତେଣୁ ଆପଣ ବିନା କୌଣସି ଚିନ୍ତାରେ ଅଗଷ୍ଟ 30 ତାରିଖ ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବେ। ରକ୍ଷାବନ୍ଧନ ଦିନ ଭାଇ କିମ୍ବା ଭଉଣୀ କେହି ବି କଳାବସ୍ତ୍ର ଧାରଣ କରିବା ଉଚିତ ନୁହେଁ। ଏହା ବ୍ୟତୀତ ତାମସିକ ଭୋଜନ ମଧ୍ୟ ବର୍ଜିତ କରିବା ଉଚିତ। ଏହି ଦିନ ଭଉଣୀ ରାକ୍ଷୀ ବାନ୍ଧିବା ସମୟରେ ଭାଇ ପୂର୍ବ ଦିଗକୁ ମୁହଁ କରିବା ସହିତ ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରିବା ଉଚିତ। ଭାଇ ହାତରେ ରାକ୍ଷୀ ବାନ୍ଧିବା ସମୟରେ ଭାଇର ଜୀବନରେ ଯେପରି କୌଣସି ସମସ୍ୟା ନ ଆସିବ ସେଥିପାଇଁ ଏକ ମନ୍ତ୍ର ମଧ୍ୟ ଜପ କରିବା ଉଚିତ। ମନ୍ତ୍ରଟି ହେଉଛି ଯେନୋ ବୋଧେ ବଳିରାଜା ଦାନବେନ୍ଦ୍ରୋ ମହର୍ଷୁର୍ ନେତା ତ୍ୱାମତି ବନ୍ଧାମି ରକ୍ଷାମ୍ ଚରମାଚଳ।